ଭାବରେ ବର୍ତ୍ତମାନ ସରଗରମ ଆଲୋଚନା ଚାଲିଛି ଏବଂ ଅବିଶ୍ୱାସ ପ୍ରସ୍ତାବ ଉପରେ ଆଲୋଚନା ଜାରି ରହିଛି। ଅନାସ୍ଥା ଆଲୋଚନାରୁ ଯାହା ବର୍ତ୍ତମାନ ସମୟ ସବୁଠୁ ବଡ଼ ଖବର, ବିଜୁ ଜନତା ଦଳ ଓହରିଛି। ଓଡ଼ିଶାବାସୀଙ୍କ ଦାବିକୁ ଉପେକ୍ଷା କରାଯାଇଥିବାରୁ ବିଜେଡି କକ୍ଷତ୍ୟାଗ କରିଛି। ବିଗତ 14 ବର୍ଷ ଭିତରେ ଉଭୟ ୟୁପିଏ କୁହନ୍ତୁ ବା ଏନ୍ଡିଏ କୁହନ୍ତୁ, କେହି ବି ରାଜ୍ୟ ପ୍ରତି ଦୃଷ୍ଟି ଆକର୍ଷଣ କରିନାହାନ୍ତି। ରାଜ୍ୟକୁ କୌଣସି ସରକାର ତରଫରୁ ମଧ୍ୟ ନ୍ୟାୟ ମିଳିନି। ଅନାସ୍ଥା ଆଲୋଚନାରୁ ଏଥିପାଇଁ ବିଜୁ ଜନତା ଦଳ ଓହରି ଯାଇଛି। ଇଏ ହେଉଛି ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର। ଶିଶିର ବାବୁ, ମୁଁ ଆପଣଙ୍କ ପାଖକୁ ଆସିବି। ଆପଣ ଆଲୋଚନା କରିପାରିଥାନ୍ତେ, ବିରୋଧୀ ହିସାବରେ ସମାଲୋଚନା କରିପାରିଥାନ୍ତେ, କିନ୍ତୁ ହଠାତ୍ ୱାକ୍ଆଉଟ୍ କରିବା ପଛରେ କ'ଣ କାରଣ? ଶୁଣନ୍ତୁ, ଆଲୋଚନା ଆମେ କରିଛୁ, ଆପଣ ଯେଉଁ ରାଜ୍ୟର ସ୍ୱାର୍ଥ କଥା ବିଭିନ୍ନ ପ୍ରସଙ୍ଗରେ, ଆଜ୍ଞା,